ହ୍ୟାଲୋ ଫ୍ରେଣ୍ଡସ୍, ସବୁଠି କାଚା ବାଦାମର ଗୀତ। କାଚା ବାଦାମ ଗୀତ ଗାଇ ରାତାରାତି ଷ୍ଟାର ପାଲଟି ଯାଇଥିଲେ ଭୁବନ। ତ କ'ଣ ହେବ ଏବେ ଭୁବନଙ୍କ ଭବିଷ୍ୟତ? ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଦୁର୍ଘଟଣାର ଶିକାର ହେଲେ କାଚା ବାଦାମ ଗୀତର ଗାୟକ ଭୁବନ। ଡ୍ରାଇଭିଂ ଶିଖୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ହସ୍ପିଟାଲରେ ଭର୍ତ୍ତି। କାଚା ବାଦାମ ଗୀତ ଗାୟକ ଭୁବନ ବାଦ୍ୟକାର ଦୁର୍ଘଟଣାର ଶିକାର। ସୋମବାର ବିଳମ୍ବିତ ରାତିରେ ସେ ଦୁର୍ଘଟଣାର ଶିକାର ହୋଇଛନ୍ତି। ତାଙ୍କୁ ପଶ୍ଚିମବଙ୍ଗର ବୀରଭୂମ ସ୍ଥିତ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାଚା ବାଦାମ ଗୀତ ଗାଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ଗାୟକ କାର୍ ଡ୍ରାଇଭିଂ ଶିଖୁଥିଲେ। ଏହି ସମୟରେ ସେ ଦୁର୍ଘଟଣା ଶିକାର ହୋଇଛନ୍ତି। ଭୁବନଙ୍କ ଘର ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାରେ କୁରାଲଜୁରି ଗାଁ। ଦୁଇ ପୁଅ, ଜଣେ ଝିଅ ଏବଂ ପତ୍ନୀଙ୍କ ସହିତ ଭୁବନ ଗାଁରେ ରୁହନ୍ତି। ଭୁବନ ଗାଁକୁ ଗାଁ ବୁଲି ସାଇକେଲରେ ବାଦାମ ବିକ୍ରି କରନ୍ତି। ଏହି ସମୟରେ ସେ ନିଜ ଦ୍ୱାରା ପ୍ରସ୍ତୁତ କାଚା ବାଦାମ ଗୀତ ଗାଇ ବାଦାମ ବିକ୍ରି କରନ୍ତି। ଦିନେ ଭୁବନ କାଚା ବାଦାମ ଗୀତ ଗାଉଥିବା ବେଳେ ଜଣେ ବ୍ୟକ୍ତି ଏକ ଭିଡ଼ିଓ ରେକର୍ଡିଂ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରି ଦେଇଥିଲେ। ଏହାପରେ ଭୁବନ ରାତାରାତି ଷ୍ଟାର ପାଲଟି ଯାଇଛନ୍ତି। ନିକଟରେ ଭୁବନ ଏକ ସାକ୍ଷାତକାରରେ କହିଥିଲେ, ତାଙ୍କର ଲୋକପ୍ରିୟତା ଏତେ ବଢ଼ିଯାଇଛି ଯେ ସେ ଆଉ ବାଦାମ ବିକ୍ରି କରିବାକୁ ସମ୍ଭବ ହୋଇପାରୁନି। ତେଣୁ ସେ ବାଦାମ ବିକ୍ରି କରିବା ଛାଡ଼ି ଦେଇଛନ୍ତି।